ଯେତେବେଳେ ଯୋଉ ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ଏ ତିନିଟା କ'ଣ ପାର୍ଥକ୍ୟ ରହୁଛି? ଶୁଣନ୍ତୁ, ନାର୍କୋ ଟେଷ୍ଟଟା ହେଉଛି ସବଜେକ୍ଟିଭ ଟେଷ୍ଟ, ମାନେ ଆମର ଅପରାଧୀ ଉପରେ ଡିପେଣ୍ଡ କରେ ସେ କ'ଣ କହୁଛି। କିନ୍ତୁ ବ୍ରେନ୍ ମ୍ୟାପିଂଟା ହେଉଛି ଆମେ ଗୋଟେ ଫଟୋ କି ଚିତ୍ର ଦେଖେଇବୁ, ତାଙ୍କର ବ୍ରେନ୍ରେ ୱେଭ୍ସଟା ଷ୍ଟଡି କରାଯାଏ, ସେଇଟା ହେଉଛି ଅବଜେକ୍ଟିଭ ଟେଷ୍ଟ। ମାନେ ସେଇ ମାନେ ପେସେଣ୍ଟକୁ କିଛି କହିବା ଦରକାର ନାହିଁ, ଆମେ ତା ବ୍ରେନ୍ରୁ, ବ୍ରେନ୍ ମ୍ୟାପିଂ ଇଜ୍ ମୋର ପ୍ରିସାଇଜ୍ ଦେନ୍ ନାର୍କୋ ଆନାଲିସିସ୍, ସେଥିପାଇଁ କୁହାଯାଏ। ମାନେ ଏଇଟା ବେଶୀ ଇମ୍ପୋର୍ଟାନ୍ସ ଅଛି ନାର୍କୋ ଆନାଲିସିସ୍ ବ୍ରେନ୍ ମ୍ୟାପିଂ। ସୋ ବ୍ରେନ୍ ମ୍ୟାପିଂ ସବୁ ଜାଗାରେ ହେଉନି, ଏଇଟା ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ କରିଛନ୍ତି, ଓଡ଼ିଶାରେ ତ ହେଉନି, ଏଇଟା ହାଇଦ୍ରାବାଦରେ ଅଛି, ଅଲଗା ଜାଗାରେ ହେଉଛନ୍ତି, ଓଡ଼ିଶାରେ ଫ୍ୟାସିଲିଟି ନାହିଁ ବ୍ରେନ୍ ମ୍ୟାପିଂର। ନାର୍କୋ ଟେଷ୍ଟ ଯେତେବେଳେ ସେତେବେଳେ ଟିମ୍ ଅଫ୍ ମେମ୍ବର୍ସ କେଉଁମାନେ ସାମିଲ ହୁଅନ୍ତି? ସେଇଟା ସାଇକାଟ୍ରିଷ୍ଟ ରୁହନ୍ତି, ତାପରେ ଫିଜିସିଆନ୍ସ ରୁହନ୍ତି, ତାପରେ ଇନଭେଷ୍ଟିଗେସନ୍ ଅଫିସର ବି ରୁହନ୍ତି, ଯେଉଁମାନେ ପ୍ରୁଭ୍ କରିବେ ସେ ପଚାରନ୍ତି କ୍ୱେଶ୍ଚନ୍, ଇନଭେଷ୍ଟିଗେସନ୍ ଅଫିସର ବି ରହୁଛନ୍ତି। ତାପରେ ସେଇଟା କୋର୍ଟ ଆଡମିସନ୍ ତ ନାହିଁ, ଏଇଟା ମାନେ ଇନଭେଷ୍ଟିଗେସନ୍ ପର୍ପସ୍ରେ ହେଲ୍ପଫୁଲ୍ ଅଛି। ହରିଶ ଚୌଧୁରୀ, ଯେତେବେଳେ ନାର୍କୋ ଟେଷ୍ଟ ହୁଏ ସେତେବେଳେ ଡ୍ରଗ୍ସ ବା ଔଷଧ କ'ଣ ଦିଆଯାଏ? ସାଧାରଣତଃ ଏନେସ୍ଥେସିଆ ଡ୍ରଗ୍ର ବ୍ୟବହାର କରାଯାଏ, ପେସେଣ୍ଟକୁ ପୁରା ଫୁଲି କନସିୟସ୍ ଷ୍ଟେଟ୍ରୁ ଟିକେ ସେମି କନସିୟସ୍ ଷ୍ଟେଟ୍କୁ ଆଣିବାକୁ ପଡ଼େ। ଯେତେବେଳେ ସାଧାରଣତଃ ରୋଗୀ ବା ହେଉ ଅପରାଧୀ ହେଉ କନସିୟସ୍ ଷ୍ଟେଟ୍ରେ ଥାଏ, ଜାଣିଶୁଣି ମିଛ କହିବାର ସମ୍ଭାବନା ଥାଏ, ସେଇଥିପାଇଁ ଏନାସିସିଆ ଡ୍ରଗ୍ କିଛି ବ୍ୟବହାର କରିକି ତା'ର କନସିୟସ୍ ଲେବୁଲକୁ ଟିକେ କମାଯାଏ, ସେମି କନସିୟସ୍ ଲେବୁଲରେ ଅଧା ଅଚେତ ଲେବୁଲରେ ତାକୁ ବିଭିନ୍ନ ପ୍ରଶ୍ନ ପଚାରନ୍ତି, ଯେଉଁଭଳି ଭାବରେ ଇନଭେଷ୍ଟିଗେସନ୍ ଅଫିସର ଚାହାନ୍ତି। ଇନଭେଷ୍ଟିଗେଟିଂ ଅଫିସର ସାଧାରଣତଃ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକରି ବିଭିନ୍ନ ଏଭିଡେନ୍ସ କଲେକ୍ଟ କରିଥାନ୍ତି, ତାଙ୍କ ଏଭିଡେନ୍ସକୁ ପ୍ରମାଣ କରିବା ପାଇଁ ବା ଆଉ କିଛି କ୍ଲୁ ଦେବା ପାଇଁ ସାଇଣ୍ଟିଫିକ୍ ପଦ୍ଧତିରେ ଯଦି ଆଉ କିଛି ତଥ୍ୟ ସଂଗ୍ରହ କରିହେବ ଅପରାଧୀଠୁ, ସେଇଥିପାଇଁ ଏ ନାର୍କୋ ଟେଷ୍ଟର ପ୍ରୟାସ। ଏଥିରେ ସାଧାରଣତଃ ଆମେ ସୋଡିୟମ୍ ଥାଇମେଟନ୍ ବେଳେବେଳେ ଦେଉ, ରୋଗୀର ପ୍ରି ନାର୍କୋଟିକ୍ସ ଟେଷ୍ଟରେ ଅବସ୍ଥାକୁ ଦେଖିକି କେତେ ଔଷଧ ସିଏ ଟଲରେଟ୍ କରିପାରିବ, ଶରୀରକୁ କ୍ଷତି ପହଞ୍ଚାଇ ନାହିଁ, ସେହିଭଳି ଭାବରେ ଆନେସ୍ଥେସିଆ ଡ୍ରଗ୍ ବ୍ୟବହାର କରାଯାଏ। ଏବଂ ଯେଭଳି ଭାବରେ ନାର୍କୋଟିକ୍ ଟେଷ୍ଟ ପରେ ରୋଗୀଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ସେ କଥାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଏ। ଯେତେବେଳେ ଯେଉଁ ଟେଷ୍ଟ ବା ଆନେସ୍ଥେସିଆ ଯେତେବେଳେ ପ୍ରଶ୍ନ ପଚରାଯାଇଥାଏ ଟେଷ୍ଟ, ସେତେବେଳେ ଆନେସ୍ଥେସିଆ ଦେବାର କେତେ ସମୟ ପରେ ନା କ'ଣ ସେ ପ୍ରୋସେସ୍ ରହିଛି? ସେମି କନସିୟସ୍ ଲେବୁଲକୁ ଆସିବା ପରେ ହିଁ ପ୍ରଶ୍ନ ପଚରାଯାଏ, କନସିୟସ୍ ଷ୍ଟେଟ୍ରୁ ସେମି କନସିୟସ୍କୁ ଆଣିବା ପାଇଁ କେଉଁ ଏନେସ୍ଥେସିଆ ଡ୍ରଗ୍ ବ୍ୟବହାର କରାହେଉଛି, ପେସେଣ୍ଟର ପ୍ରି ନାର୍କୋଟିକ୍ ଟେଷ୍ଟରେ କେଉଁ ଭଳିଆ କଣ୍ଡିସନ୍ ଅଛି, ବ୍ଲଡ୍ ପାରାମିଟର କିଭଳିଆ ଅଛି, ତାକୁ ଦେଖି ଏନାସ୍ଥେସିଓଲୋଜିଷ୍ଟ ଡିସାଇଡ୍ କରନ୍ତି ଯେ ଆମେ କେଉଁ ଭଳିଆ ଡ୍ରଗ୍ ଚଏସ୍ କରିବା ଏବଂ କେତେ ଏମାଉଣ୍ଟର ଚଏସ୍ କରିବା ଆଉ କେତେ ସମୟ ଆମେ ଲାଗିବ ପେସେଣ୍ଟକୁ କନସିୟସ୍ରୁ ସେମି କନସିୟସ୍ ଷ୍ଟେଟ୍କୁ ଯିବା ପାଇଁ। ସାଧାରଣତଃ ବହୁତ ଶୀଘ୍ର ହୋଇଯାଏ ଏବଂ ତାପରେ ପ୍ରଶ୍ନ ପଚରାଯାଏ, ସେ ପ୍ରଶ୍ନ ମାଧ୍ୟମରେ ଯେତେବେଳେ ଇନଭେଷ୍ଟିଗେଟର ପ୍ରଶ୍ନ ପଚାରୁଥାନ୍ତି ସେତେବେଳେ ଡାକ୍ତର ହିସାବରେ ଆମ କର୍ତ୍ତବ୍ୟ ଥାଏ, ଆମେ ସାଧାରଣତଃ ଦେଖୁ ପେସେଣ୍ଟର ହାର୍ଟବିଟ୍ କିଭଳି ଭାବେ ଫ୍ଲକ୍ଚୁଏଟ୍ କରୁଛି, ନିଶ୍ୱାସ ନେବାର ଶକ୍ତି କିଭଳି ଭାବେ ଫ୍ଲକ୍ଚୁଏଟ୍ କରୁଛି ଏବଂ ଶରୀରରେ ଝାଳ ବହୁଛି କି ନାହିଁ, ପେସେଣ୍ଟ ପାନିକ୍ ହେଉଛି କି, ଏହି ପାରାମିଟର ଲକ୍ଷ୍ୟ କରି ଆମେ ଅନୁମାନ କରୁ। ସାଇକିଆଟ୍ରି ଡକ୍ଟର ବି ଥାଆନ୍ତି, ସେମାନେ ଏନାଲିସିସ୍ କରନ୍ତି, ଫରେନ୍ସିକ୍ ଏକ୍ସପର୍ଟ ଥାଆନ୍ତି, ସେମାନେ ମଧ୍ୟ ଏନାଲିସିସ୍ କରନ୍ତି ଯେ ପ୍ରକୃତରେ ସେମି କନସିୟସ୍ ଷ୍ଟେଟ୍ରେ ବି ଅପରାଧୀ କେତେ ସତ କହୁଛି କେତେ ମିଛ କହୁଛି। ପ୍ରଶ୍ନ ଯେଉଁ ପଚାରିଲେ କେବଳ ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁମାନେ ଥିବେ ତାଙ୍କ ତରଫରେ ପ୍ରଶ୍ନ ନା ଇନଭେଷ୍ଟିଗେସନ୍, ତାଙ୍କୁ ରେଲିଭେଣ୍ଟ କ୍ୱେଶ୍ଚନ୍ ସେଇମାନେ ହିଁ, ତାଙ୍କୁ କ'ଣ ଦରକାର ସେଇ କେସ୍ରେ, ମାନେ ଗୋଟେ ମର୍ଡ଼ର ୱିପେନ୍ଟା ଅଛି ସେଇଟା ସେ ଖୋଜିକି ପାଉନାହାନ୍ତି, ତ ସେମିତି ସେଇ ଟାଇମ୍ରେ ସେ ମର୍ଡ଼ର ଉପର ବିଷୟରେ ସେ ଇନଭେଷ୍ଟିଗେସନ୍ ଅଫିସରଟା ହିଁ ସେମାନେ ଫ୍ରେମ୍ କରନ୍ତି। ଆମେ ଚେକ୍ କରୁ କି ଆଜ୍ ଏ ଡକ୍ଟର ଆମେ ଚେକ୍ କରିବା ସେ ଡ୍ରଗ୍ ଲେବଲ୍ଟା ସେମିତି କନଷ୍ଟାଣ୍ଟଲି ମେଣ୍ଟେନ୍ ହେଉ ସେମି କନସିୟସ୍ ଷ୍ଟେଟ୍ରେ ରହିବା ପାଇଁ, ଟିକେ ଏଇ ଡ୍ରଗ୍ଟା ବେଶୀ ଟିକେ ହେଇଗଲା ପେସେଣ୍ଟର ଡେଥ୍ ହେଇପାରେ, ମାନେ ଆକ୍ୟୁଜ୍ ଅପରାଧୀର ଡେଥ୍ ହେଇପାରେ, ନହେଲେ ତାଙ୍କର କୋମାରେ ବି ଯାଇପାରେ। ଏ ଟେଷ୍ଟର ବହୁତ ଡିମେରିଟ୍ ବି ଅଛି, କାହିଁକି ଏଇଟା ଜଣକୁ ବଡିରେ ଗୋଟେ ଡ୍ରଗ୍ ଦିଆଯାଉଛି, ମାନେ ସତକୁ ସୋ ଲ ପ୍ରିଜ୍ୟୁମ୍ କରନ୍ତି କି ଯେ ବି ଅପରାଧୀ ସେମାନେ ଇନୋସେଣ୍ଟ ଫାଷ୍ଟ ୱିଥାଉଟ୍ ଏନି ଏଭିଡେନ୍ସ, ତାଙ୍କୁ ଇନୋସେଣ୍ଟ ହିଁ ଧରାଯାଏ। ତ ଜଣକୁ ଏଇ ଟେଷ୍ଟଟା କରିବା ଏଇଟା ହ୍ୟୁମାନ୍ ରାଇଟ୍ସ ଚ୍ୟାଲେଞ୍ଜ ବି ଅଛି ଏଇ କେସ୍ରେ, ତ ଆମକୁ ପୁରା ସାବଧାନୀ ନେଇକି ଆଉ ଅଭିମତ ନେଇକି କରିବାର ଅଛି ଏ ଟେଷ୍ଟଟାକୁ। ଓକେ ଡକ୍ଟର ରୁଦୀପ, ଯେତେବେଳେ ଏଇ ଯେଉଁ ପ୍ରଶ୍ନ ଯେତେବେଳେ କରାଯାଇଥାଏ ସାଧାରଣତଃ ଏ ଯେଉଁ ପ୍ରଶ୍ନଗୁଡ଼ିକ ରୋଗୀ ମାନେ ପେସେଣ୍ଟ ବା ଯିଏ ଥାଏ ଅପରାଧୀ ଯିଏ ଥାଏ ତା'ର ଅପରାଧର ପୃଷ୍ଠଭୂମିକୁ ନେଇକି ପ୍ରସ୍ତୁତ ହୋଇଥାଏ, ଅପରାଧର ପୃଷ୍ଠଭୂମିକୁ ନେଇ ପ୍ରସ୍ତୁତ ଯେ ସାର୍ ଡିସ୍କସ୍ କରୁଥିଲେ କି ଆପଣ ଯଦି ଇନଭେଷ୍ଟିଗେସନ୍ରେ ଗୋଟେ କେଉଁ ପର୍ଟିକୁଲାର ପଏଣ୍ଟରେ ଆପଣ ଷ୍ଟକ୍ ହୋଇଯାଏ କି ପେସେଣ୍ଟ ଏବେ ଆମ ଯିଏ ଆକ୍ୟୁଜ୍ ଅଛନ୍ତି ସିଏ କ୍ରାଇମ୍ କରିବା ପୂର୍ବରୁ କାହା ସହିତ କଥା ହୋଇଥିଲେ କି କେଉଁଠି ମର୍ଡ଼ର ୱିପନ୍ ଲୁଚିଛନ୍ତି କି ସମ୍ କ୍ରୁସିଆଲ୍ ଫ୍ୟାକ୍ଟ ଅଫ୍ ଦି କ୍ରାଇମ୍ ଯେଉଁଟାକି ଆପଣ ଆଉ ଆଗକୁ ବଢ଼ିପାରୁନାହାନ୍ତି,
से टाइम जदि आप गोटे सजेस्टेबल स्टेट रे लोकों को क्वेश्चन पचारे तो कहीदे कि बार बार रिपीट करती देखो सब लोग सत कहे माने ना गोटे लोक को जब आप तरह कन्सीयसनेस को डाउन करदे बेले बेले फैंटेसी बाहर को आसपे बेले बेले इल्यूजन्स हुए बेले बेले हेलुसीनेसन्स हुए बेले बेले जो जिन सत भाँच कि आप जो सजेस्ट कर सत भाव कहीदे तो मोस्ट केसेस रे से कहते कहीं इनहिबिशन नहीं तो मिछ कही गोटे जिन लुचेबार कैपासीटी मेंटल कैपासीटी न था बट किसी केस रे एमती अच्छी जोटा को से सत भाँचे सत से बाहर जोटा से माइंड रे से टाइम रे से स्टेट रे सत भाँचन से बाहर से एक्चुअल मैटर जो फैक्ट न होता है। बहुत धन्यवाद डॉक्टर चौधरी डॉक्टर द्वारी और डॉक्टर उदित तदंत को सहायता कर ये एक साइंटिफिक एविडेंस हिसाब से ग्रहण करना केवल पुलिस तदंत को ये सहायता कर। भुवनेश्वर कैमरामैन आलोक मिश्रा महेश प्रसाद नंद न्यूज 18 ओडिया।